ନୂଆ ନୂଆ ଓଡ଼ିଆ କମେଡି ଭିଡିଓ ସବୁଠୁ ପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଏହା ସମ୍ପୂର୍ଣ୍ଣ ମାଗଣା। ଏଇ ପେଟ ଏଇ ପାଟି ସାରିଲା ଆମ ନାଟି, ଏଇ ପେଟ ଏଇ ପାଟି ସାରିଲା ଆମ ନାଟି। ଲୋକଙ୍କୁ ଭୁଆଁ ବୁଲେଇ ଲୁଟ କରିବା, ତାଙ୍କ ଟଙ୍କାରେ ଅଏସ କରିବା। ଲୋକଙ୍କୁ ଭୁଆଁ ବୁଲେଇ ଲୁଟ କରିବା, ତାଙ୍କ ଟଙ୍କାରେ ଅଏସ କରିବା। ପୁରି ଯିବ ଆମ ପେଟଟି, ଏଇ ପେଟ ଏଇ ପାଟି ସାରିଲା ଆମ ନାଟି। ଭାଇ ଭାଇ, ଏଇ ପେଟ ଏଇ ପାଟି ସାରିଲା ଆମ ନାଟି। ଯେବେ ବଳାତ୍କାର ହୋଇଯାଏ ଏଠି ଦୋଷୀ କେବେ ସଜା ନ ପାଏ, ଯେବେ ବଳାତ୍କାର ହୋଇଯାଏ ଏଠି ଦୋଷୀ କେବେ ସଜା ନ ପାଏ। ରାସ୍ତା କାମରେ ସବୁ ଘୋଟାଲା, ବର୍ଷାରେ ରାସ୍ତା ବହିଯାଏ। ରାସ୍ତା କାମରେ ସବୁ ଘୋଟାଲା, ବର୍ଷା ହେଲେ ରାସ୍ତା ବହିଯାଏ। ତଥାପି ଓଡ଼ିଶା ଏକ ନମ୍ବର, ତଥାପି ଓଡ଼ିଶା ଏକ ନମ୍ବର। ଆମ ମୁଖ୍ୟମନ୍ତ୍ରୀ କୁହେ, ଏଇ ପେଟ ଏଇ ପାଟି ସାରିଲା ଆମ ନାଟି, ଏଇ ପେଟ ଏଇ ପାଟି ସାରିଲା ଆମ ନାଟି। ଆମ ଖଣି ପାଣି ସବୁ ଖାଇଲ, ଆମ ମୁଣ୍ଡରେ ଅଠା ବୋଳିଲ। ଆମ ଖଣି ପାଣି ସବୁ ଖାଇଲ, ଆମ ମୁଣ୍ଡରେ ଅଠା ବୋଳିଲ। ଆଜି ଘରେ ଘରେ ବେରୋଜଗାର, ତମେ ଖାଲି ଏଠି ଭାଷଣ ମାର। ଆଜି ଘରେ ଘରେ ବେରୋଜଗାର, ତମେ ଖାଲି ଖାଲି ଭାଷଣ ମାର। ସୁନା ଓଡ଼ିଶା ଚୁନା କରିଲ, ନିଜ ପକେଟ ଗରମ କଲ। ସୁନା ଓଡ଼ିଶା ଚୁନା କରିଲ, ନିଜ ପକେଟ ଗରମ କଲ। ଆମେ ଯେମିତିକୁ ସେମିତି, ଏଇ ପେଟ ଏଇ ପାଟି, ଏଇ ପେଟ ଏଇ ପାଟି ସାରିଲା ଆମ ନାଟି, ଏଇ ପେଟ ଏଇ ପାଟି ସାରିଲା ଆମ ନାଟି। ବର୍ବାଦ ଆମ ଗାଟି, ବର୍ବାଦ ଆମ ଗାଟି। ଭାଇ, ଭୋଟ ଆସିଗଲା, ଦେଖି ଚାହିଁ ନିଜ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦିଅ, କୌଣସି ଦଳକୁ ନୁହଁ। କାରଣ ଆପଣ ଯଦି ମନ ଇଚ୍ଛା ଭୋଟ ଦେବେ, ଆପଣ ହିଁ ଲୁଟ୍ ଶୋଷଣ ଆଉ ଦୁର୍ନୀତିର ଶିକାର ହେବେ। ମୋର ଏଇ ଛୋଟିଆ କଥାଟି ମନେ ରଖିଥିବେ ଭାଇମାନେ।